ଗୋଟେ ଦିନକର କଥା। ଜଙ୍ଗଲରେ ସବୁ କିଛି ଭଲ ଚାଲୁଥାଏ ଓ ସବୁ ପକ୍ଷୀ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ପୂଜା ତା ବସାରେ ଖାଇବା ବନଉଥାଏ। ତାର ଦୁଇଟି ଛୁଆ ଥାଆନ୍ତି, ବଣ୍ଟି ଆଉ ବବଲି। ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିବାରେ ବ୍ୟସ୍ତ ଥାଆନ୍ତି। ପୂଜା ରୋଷେଇ କରୁଥିବା ସମୟରେ ତା ଆଗରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡର ଆଡକୁ ତାର ନଜର ପଡିଯାଏ। ସେ ପାଖକୁ ଯାଇ କ୍ୟାଲେଣ୍ଡରକୁ ଦେଖେ ଆଉ କହେ, ଦେଖୁ ଦେଖୁ ରକ୍ଷାବନ୍ଧନ ପାଖେଇ ଆସିଲାଣି। ଘର କାମ ଚକ୍କରରେ ସମୟ କେତେବେଳେ ଯାଉଛି, କିଛି ବି ଧରା ପଡୁନି। ମୋତେ ବଣ୍ଟିକୁ ବାନ୍ଧିବା ପାଇଁ, ବବଲି ପାଇଁ ଗୋଟେ ରାକ୍ଷୀ ଆଣିବାକୁ ପଡିବ। ପୂଜାର କେହି ବି ଭାଇ ନଥାନ୍ତି, ତେଣୁ ସବୁ ବର୍ଷ ରାକ୍ଷୀ ବନ୍ଧନରେ ପୂଜା ବହୁତ ମନ ଦୁଃଖ କରେ।